गोपालपुर विधायक तथा पूर्वतन मंत्री प्रदीप पाणिग्राही को जनविरोधी कार्यक्रम पर बीजेडी दल तरफ पार्टी विताड़ित कर तो वर्तमान गोटे चर्चा लगी रही प्रकृति में जनविरोधी कौन एवं जनकल्याण कौन तो आम बर्तमान अच्छे झारसुगुड़ा गांधी मूर्ति परिसर रे तो आसतु सीधा सलख स्थानीय लोकों सहित आलोचना करवा जे प्रकृति में जो जनविरोधी एवं जनकल्याण कथा कहा जे झारसुगुड़ा रे तार नहीं कौन लोकों रिएक्शन हो सीधा सलख ही कथा देखु सरकार मंत्री एमएलए विभिन्न जनप्रतिनिधि मान को अनफेयर प्रैक्टिस सरकारी कार्य किपर प्रभावित न करे से दूरे रखापी सरकार गोटे आपणकर कोड ऑफ कंडक्ट मंत्री मानक लागू से कोड ऑफ कंडक्ट अनुजाई जे समस्त एमएलए एमपी मंत्री माने तांकर विभिन्न एसेट संपत्ति तांकर व्यवसाय बृत्ति से सरकार को देवा कथा जोटा मु भावी झारसुगुड़ा विधायक तांकर समस्त व्यवसाय को सेमाने सरकार को जड़े नहांती आ झारसुगुड़ा विधायक सब बेले जनविरोधी कार्यक्रम से माने सम्मिलित अछंती डायरेक्ट हो बाय इनडायरेक्ट भाव आपण देखंतु तांकर वाइफ एवं तांकर पुआ नारे पार्टनरशिप रे से माने गुटे पार्टनरशिप कंपनी खोली जो कंपनी माध्यम रे सारा झारसुगुड़ा रे आस व्यवसाय तांकर चले आस से माने एणे तेणे जोठे बे पकोछंती जहां सामाजिक एवं साधारण लोक क्षतिकारक होमें विभिन्न पेपर विभिन्न कार्यक्रम जानवाक पाइल जे सोडामाल ग्राम रे जंगल जमी को 8 एकर जंगल जमी को एठिकार विधायक एवं स्वास्थ्य मंत्री महाशय तांको पुआ ना लीज नहीं जोटा कि कोड ऑफ कंडक्ट अनुजाई रूल 2 सब रूल डी अनुजाई सेटा हेबा कथा नुहे से संपूर्ण भाव में बेआईन तो यहीपर भाव विभिन्न कार्यक्रम नेता तो लाइन बीजेडी सरकार रे जो नेता मैंने अच्छा समस्त नेता मैंने कौनसी ना कौन जगार जनविरोधी कार्यक्रम से सम्मिलित अच्छा तापाई झारसुगुड़ा जिले में साधारण लोक मैंने बहुत असुविधार सम्मुखीन होती। अच्छा गोटे कथा कहतु आपण मैंने बारंबार जो झारसुगुड़ा प्रदूषण गोटे बड़ समस्या रही विशेषकर जो आस परिचालना जो हूँ जो देखले से आस पका आपको दायी करेंगे एनिक राज्य सरकार किसी पदक्षेप नहीं कि जो वर्तमान जो जनविरोधी कथा कहते जेहेतु सीधा सलख स्वास्थ्य मंत्री उपरे अंगुली निर्देश करुच्चर परिवार लोक से व्यवसाय जड़ित थवर गोटे अभियोग होनिक कौन कह आज्ञा जो आपत कह जो जनविरोधी मुझे तो कहे टोटाली प्राणी विरोधी प्राणी जगत झारसुगुड़ा प्राणी जगत जेत विरोधी कारण है आपण मैंने देखिथे ये आसपाई आपण के गाई गोरु दबी से भितर पानी पशिक मरी जाते लोकों ये आस आसटा ही प्रदूषण होकर लोक जीवन जाऊँच नाना प्रकार रोग से आक्रांत होती आधा सड़क भाव में आमर विधायक काम निजर काम चलती प्रशासन बिल्कुल आखि बुझी दे से बाबद यहाँ पूरापूरी जनविरोधी तो आपड़ निज पार्टी निजे जनविरोधी करने बारंबार चली आज कौन जनविरोधी जनविरोधी एवं जनकल्याण को लेकर बर्तमान गोटे गोटे डिबेट लगी बेले आम सहित बर्तमान जो स्थानीय परिवेशविद अच्छा सत्यनारायण राव यह संपूर्ण रूपे जनविरोधी ये रक्षक निजे भक्षक साजिंट आज्ञा जदि लोकप्रतिनिधि सेत पर्यंत लोकप्रतिनिधि हुए जिते पर्यंत लोकंर भोट्र मर्यादा को से बुझे आ सम्मान दिए से जदि निजे सब जिनस खाइवाप निजे सब जिनस ये करवाई आपणकर बेपार करने जदि ये जनता विश्वासघातकता करेंगे तेल सरकार डबल स्टैंडर्ड पॉलिसी नौचंदी बोली धरा जीवो आपण संपूर्ण रूप जंगल टाक आपण बुदा कहीकि आपणकर लीज एप्लिकेशन अप्लाई न करी आपण इडकोत्रोरु जमी नबाटा पूरा गुंडागर्दी करके नवा संगे सामान आ लोकंर विश्वास विषय देवा संगे सामान आजर एफिडेफिट भी से कही आपणकर 2019 इलेक्शन से एफिडेफिट देते मोर जो आर्थिक स्रोतटा ए आस बेपारू हिंडालकोरु आदित्य बिर्लारू आपणकर वेदांत जेनरेट हो मुझे आस बेपार करुच्ची बोल कि स्वीकारोक्ति देखते एफिडेफिट्रे जहाँ जमापड़ी से प्रथम रू पूर्व प्रस्तुति करी ए दल डिया कारबार करते जिते असुविधा है गोटे दल बारंबार सरकार को आसी पारुनी
ସେଥିପାଇଁ ଯେଉଁ ତାଙ୍କର ମହତ୍ ଉଦ୍ଦେଶ୍ୟ ରଖିକି ତାଙ୍କର ନିଜ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରିଥିଲେ, ସେ ତାକୁ ଚରିତାର୍ଥ କରିବା ପାଇଁ ସେ ଦଳ ଡିଆଁ ପର୍ବ କଲେ। ଆଉ ଇଏ କଲା ପରେ ଇଏ ଗୋଟେ ପ୍ରକାର ଆପଣ ପଶ୍ଚିମ ଓଡ଼ିଶାରେ ଆଉ ତାଙ୍କୁ କହିବା ପାଇଁ କିଏ ରହିଲେନି, କିନ୍ତୁ ଏତିକି ମନେ ରହୁ ତାଙ୍କର ଝାରସୁଗୁଡ଼ାର ପବ୍ଲିକ ସବୁ ବୁଝୁଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ କେତେ ଜଣ ଯେଉଁ ଚାଟୁକାର ଅଛନ୍ତି ବିଗତ ଦିନରେ ବିଦ୍ରୋହ କରିକି ଆନ୍ଦୋଳନ କରୁଥିଲେ ତାଙ୍କ ବିରୁଦ୍ଧରେ, ଆଜି ସେମାନେ ତାଙ୍କରି ଚାଟୁକାରିତା କରୁଛନ୍ତି। ଆଉ କାଳେ ପୁରାତନ ନିର୍ମାଣ ଆଉ ନୂତନ ନିର୍ମାଣ ଭିତରେ ଆଉ କିଛି ନାହିଁ, ଯେଉଁଟା ଥିଲା ଭୁଲିଯାଉ ବୋଲି କହୁଛନ୍ତି। 2011 ମସିହାରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ସେତେବେଳେ ତତ୍କାଳୀନ ଝାରସୁଗୁଡ଼ା ବିଧାୟକ ହିସାବରେ ଯେଉଁ ସୋଡ଼ାମାଲରେ ଯେଉଁ ସରକାରୀ ଜମି ଲିଜ୍କୁ ସେ ବିରୋଧ କରିଥିଲେ, ବର୍ତ୍ତମାନ ତାଙ୍କ ପୁଅଙ୍କୁ ଯେଉଁ ଟେକି ଦେବା ପାଇଁ ଯୋଗୁଁ ବର୍ତ୍ତମାନ ପ୍ରୟାସ ଚାଲିଛି, ତ ଏଇଟା ଜନବିରୋଧୀ ନୁହେଁ କି? ଏ ସମ୍ପୂର୍ଣ୍ଣ ରୂପେ ଏଇଟା ଜନବିରୋଧୀ। ଆପଣଙ୍କର 8 ଏକର ଜମିର ନାଁରେ ସେ ସମ୍ପୂର୍ଣ୍ଣ ଜଙ୍ଗଲଟାକୁ ଧ୍ୱଂସ କରିବା ପାଇଁ ଲାଗିଛନ୍ତି। ଆଉ ସୋଡ଼ାମାଲରେ 2011 ମସିହାରେ ଆପଣଙ୍କର ଯେଉଁ ପଞ୍ଚାୟତରେ ସୋଡ଼ାମାଲ ପଞ୍ଚାୟତରେ ଯେଉଁ ରିଜୋଲ୍ୟୁସନ୍ ହୋଇଥିଲା, ସେ ନିଜେ ସେ ରିଜୋଲ୍ୟୁସନ୍ କପିରେ ଦସ୍ତଖତ କରିଛନ୍ତି। ଆଉ ଏହା ଶିଳ୍ପ ଉଦ୍ଦେଶ୍ୟରେ କାହାରିକୁ ଦିଆଯିବ ନାହିଁ। ଆଉ ମୁଁ ଝାରସୁଗୁଡ଼ାରେ ଥିଲା ପର୍ଯ୍ୟନ୍ତ ଏ କୌଣସି ଶିଳ୍ପ ଉଦ୍ଦେଶ୍ୟରେ ଜଙ୍ଗଲକୁ ଦିଆଯିବନି, ଏହାର ସୁରକ୍ଷା ପାଇଁ ଆମେ ଇଏ କରିବା। ତ ସୁରକ୍ଷା ନାଁ କହିକି ନିଜେ ଭକ୍ଷକ ସାଜିବାଟା ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ପଲିଟିକାଲ ଯେଉଁ ସିନାରିଓ ଯେଉଁଟା ଅଛି, ଏଇଟା ଗୋଟେ ବେପାର ଚାଲିଛି ଆଜ୍ଞା। ଏଇଟା ବିଜୁବାବୁଙ୍କର ଆଦର୍ଶ ନଥିଲା କି ବିଜୁବାବୁଙ୍କର ସ୍ୱପ୍ନ ନଥିଲା, ଏଇ ଯେଉଁ ସରକାର ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ କରୁଛନ୍ତି, ଏଇଠି ବି ସେଇ ହେବା କଥା ଯେଉଁଟାକି ଆପଣଙ୍କ ଜନବିରୋଧୀ କାର୍ଯ୍ୟର ଦଣ୍ଡବିଧାନଟା ଝାରସୁଗୁଡ଼ାରେ ବି ନିହାତି ରୂପରେ ହେବା ଦରକାର। ତାହେଲେ ସ୍ୱଚ୍ଛତା ଜଣାପଡ଼ିବ ସରକାର ଯେ ସମସ୍ତଙ୍କ ପାଇଁ ନ୍ୟାୟଟା ସମାନ ବୋଲିକି। ଆଜ୍ଞା, ଝାରସୁଗୁଡ଼ା ଯେହେତୁ ଗୋଟେ କ୍ରିଟିକାଲ ପଲ୍ୟୁଟେଡ଼ ଏରିଆ, ଆପଣ ଯେଉଁ ପ୍ରଦୂଷଣ ନେଇକରି ଆପଣ ବିଭିନ୍ନ ଫୋରମ୍ରେ ଆପଣମାନେ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ଝାରସୁଗୁଡ଼ା ପଲ୍ୟୁସନ୍କୁ ଦେଖିଲେ ଯେଉଁଭଳିଆ ପଲ୍ୟୁସନ୍ ହେଉଛି, ଆପଣ ଦାୟୀ କାହାକୁ କହିବେ? ଦେଖନ୍ତୁ, ଯଦି ଗୋଟେ ବୃହତ୍ତର ଅର୍ଥରେ କହିବା, ଦାୟୀ ତ ହେଉଛି ସରକାରମାନଙ୍କର ପଲିସି, କିନ୍ତୁ ନିରବଚ୍ଛିନ୍ନ ଭାବରେ ରାଜ୍ୟରେ ଯେଉଁ ଦଳ ଶାସନ କ୍ଷମତାରେ ଅଛି ଏବଂ ସେହି ଦଳର ଯେଉଁ ଲମ୍ବା କାର୍ଯ୍ୟକାଳ ଭିତରେ ଯେହେତୁ ଦ୍ରୁତ ଶିଳ୍ପାୟନ ଏବଂ ଶିଳ୍ପାୟନ ହେଲେ ବିକାଶ, ୟାରି ନାଁରେ ଯେଉଁ ଖଣିଜ ସମ୍ପଦକୁ ଲୁଟ୍ କରିବାର ଯେଉଁ ଇଏ, ଏବଂ ଶସ୍ତାରେ ପାଣି ଖଣି ଜମି ଦେଇକରି ଶିଳ୍ପ ସଂସ୍ଥାମାନଙ୍କୁ ଏଠି ଆମନ୍ତ୍ରଣ କରିବା ଏବଂ ଯେଉଁ ଶିଳ୍ପାୟନ ହେଲେ ଯାଇକରି ବିକାଶ ହେବ, ଏହି ପ୍ରକାର ଯେଉଁ କନସେପ୍ଟ ଗୋଟେ ନେରେଟିଭ ଯେଉଁ ଧାରଣା ସୃଷ୍ଟି କରାଯାଇଛି ଓଡ଼ିଶାର ଜନମାନସରେ, ତାକୁ ପ୍ରତିହତ କରିବାର ସମୟ ବର୍ତ୍ତମାନ ଆସିଛି। ଏବଂ ରାଜନୈତିକ ଦୃଷ୍ଟିରୁ ଆପଣ ଯେଉଁ ଆଜି ଏ ଯେଉଁ ଆଲୋଚନା କରୁଛନ୍ତି ଯେ ଜନବିରୋଧୀ ବନାମ ଜନକଲ୍ୟାଣ, ସେହି ପରିପ୍ରେକ୍ଷୀରେ ଯଦି କହିବା, ବର୍ତ୍ତମାନ ରାଜ୍ୟର ଶାସନ କ୍ଷମତା ଯେଉଁ କେନ୍ଦ୍ର ଅଛି, ସେ କେନ୍ଦ୍ର ଭିତରେ ଆଉ ଗୋଟେ ସୁପର କେନ୍ଦ୍ର ଅଛି, ଏବଂ ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ସିଏ ଯେଉଁ କ୍ଷମତା କେନ୍ଦ୍ର ଭିତରେ ଯେଉଁ ସୁପର ପାୱାର କେନ୍ଦ୍ର ଅଛି, ସିଏ ବର୍ତ୍ତମାନ ଏ ପ୍ରକାର ଯେଉଁ ରାଜନୈତିକ ଏଇଟାକୁ ବର୍ତ୍ତମାନ ଚଲାଉଛି, ତେଣୁ ଏହାର ବର୍ତ୍ତମାନ ଇଏ ହେଉଛି ପରିଣାମ। ଗୋଟେ କଥା କୁହନ୍ତୁ, ଯେଉଁ ଗୋଟେ ସବୁବେଳେ ଗୋଟେ ଅଭିଯୋଗ ହୁଏ ଯେ ସ୍ଥାନୀୟ ବିଧାୟକ ରାଜନୀତିକୁ ଗୋଟେ ବ୍ୟବସାୟୀକରଣ କରିଦେଇଛନ୍ତି ବୋଲି, ଆଉ ବିରୋଧୀ ହେଲେ ସବୁ ଗୋଟେ ଅଭିଯୋଗ କରୁଛି ଯେ ଝାରସୁଗୁଡ଼ାରେ ଯେଉଁ ପଲ୍ୟୁସନ୍ ହେଉଛି, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ବୋଲି କହୁଛନ୍ତି, ଯେହେତୁ ତାଙ୍କ ପରିବାର ନାଁରେ ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ ନାଁରେ ଯେଉଁ ଆସ ପରିବହନ ଯେଉଁ ଚାଲିଛି, ଯେଉଁ କୁପରିଚାଳନା ଚାଲିଛି, ତ ସେ ନେଇକରି କ'ଣ କହିବେ? ଆକ୍ଚୁଆଲି ବର୍ତ୍ତମାନ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ ସେ ରାଜନୈତିକ ବ୍ୟକ୍ତିତ୍ୱ ହୁଅନ୍ତି, ସେ କିଛି ସରକାରୀ ଉଚ୍ଚପଦସ୍ଥ ଅଧିକାରୀମାନେ ହୁଅନ୍ତୁ ବା କିଛି ବ୍ୟବସାୟୀ ଠିକାଦାର ହୋଇପାରନ୍ତି, ସେଇମାନଙ୍କର ପେଟ ଏବଂ ପକେଟ୍ ଭରିବା ପାଇଁ ଏହି ଶିଳ୍ପାୟନ ଏବଂ ଏ ଶିଳ୍ପାୟନ ଜନସାଧାରଣଙ୍କ ପାଇଁ ପ୍ରକୃତରେ ଅଭିଶାପ, ଏବଂ ଏହି ଅନ୍ଧଶିଳ୍ପାୟନ ଦ୍ୱାରା ପରିବେଶର ଯାହା ଧ୍ୱଂସ ହେଉଛି, ବିଶେଷ କରି ଝାରସୁଗୁଡ଼ା ଓଡ଼ିଶାର ଯେଉଁ ବିଭିନ୍ନ ଶିଳ୍ପ କ୍ଷେତ୍ର ଦେଖିବେ, ଝାରସୁଗୁଡ଼ା ଅଞ୍ଚଳ ଏବଂ ଅନୁଗୁଳ ତାଳଚେର ଅଞ୍ଚଳ, ଇଏ ଆଗାମୀ ଦିନରେ ଧ୍ୱଂସ ମୁଖ ଆଡ଼କୁ ଠେଲି ହୋଇଯାଉଛି। ଆପଣ ଗୋଟେ କହନ୍ତୁ, ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି, ବିଧାୟକ କଥା କୁହନ୍ତୁ କିମ୍ବା ମନ୍ତ୍ରୀ କଥା କୁହନ୍ତୁ, ଯେ ପ୍ରକୃତରେ ଜନବିରୋଧୀ ଓ ଜନକଲ୍ୟାଣର ପ୍ରକୃତ ସଂଜ୍ଞାଟା କ'ଣ ଆପଣଙ୍କ ହିସାବରେ? ଜନବିରୋଧୀ ଏବଂ ଜନକଲ୍ୟାଣ କଥା ଯେମିତି ମୁଁ ପୂର୍ବରୁ କହୁଥିଲି ଯେ କ୍ଷମତା କେନ୍ଦ୍ର ଭିତରେ ଗୋଟେ ସୁପର କ୍ଷମତା କେନ୍ଦ୍ର, ସୁପର କ୍ଷମତା କେନ୍ଦ୍ରର ଯଦି ଆପଣ ପ୍ରକୃତରେ ତାଙ୍କ ସେଇ ଲବିଟାକୁ ଯଦି ଆପଣ ସାଟିସ୍ଫାଏ କରିପାରୁନାହାନ୍ତି, ତାହେଲେ ଆପଣ ଜନବିରୋଧୀ, ଆପଣ ଜନକଲ୍ୟାଣକାରୀ ନୁହନ୍ତି। ଯେପର୍ଯ୍ୟନ୍ତ ଆପଣ କ୍ଷମତା କେନ୍ଦ୍ରକୁ ସନ୍ତୁଷ୍ଟ କରୁଛନ୍ତି, ତେଣୁକରି ଆପଣ ଜନକଲ୍ୟାଣକାରୀ। ନିଶ୍ଚିତ ଭାବେ ଲୋକଙ୍କର ଭିତରେ ତ ଗୋଟେ କ୍ଷୋଭ ରହିଛି ଯେ ତାଙ୍କର କହିବାର କଥା ହେଲା ଯେ ଅଧିକାଂଶ ସ୍ଥାନରେ ଲୋକ ପ୍ରତିନିଧିମାନେ ଜନକଲ୍ୟାଣ ନାଁରେ ଜନବିରୋଧୀ କାର୍ଯ୍ୟକ୍ରମ କରୁଥିବା ବେଳେ ସରକାର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ
पचघुचा दूसरे जेहेतु पूर्व 2014 मंत्री मांग पई एवं विधायक मांग पई गोटे मॉडल कोड ऑफ कंडक्ट अच्छी से को देखिक ही एक्शन नवा कथा किंतु एठी तार गोटे उल्टा चित्र देखा मिलूँ। झारसुगुड़ सुरेन्द्र बारिक अर्गस न्यूज।